ହାଏ ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ କ୍ଲାସ୍ର ସାମାଜିକ ପାଠ ଆମେ ଓ ଆମ ପରିବେଶ ପାଠର ଗ୍ରାମ ପଞ୍ଚାୟତ ଗଠନ ବିଷୟରେ ପଢ଼ିବା। ଗ୍ରାମ ପଞ୍ଚାୟତ ପ୍ରତ୍ୟେକ 2ରୁ 10 ହଜାର ଲୋକ ସଂଖ୍ୟାକୁ ନେଇ ଗଠନ କରାଯାଇଥାଏ। ଏହା ଗୋଟିଏ ବଡ଼ ଗ୍ରାମ କିମ୍ବା ଚାରି ପାଞ୍ଚ ଖଣ୍ଡ ଗ୍ରାମକୁ ମିଶାଇ ହୋଇଥାଏ। ସମଗ୍ର ଗ୍ରାମ ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବର ନିର୍ବାଚିତ ହୋଇଥାନ୍ତି, ଆଉ ଜଣେ ସରପଞ୍ଚ ମଧ୍ୟ ନିର୍ବାଚିତ ହୋଇଥାନ୍ତି। ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ଭାବେ ନିର୍ବାଚିତ କରାଯାଇଥାଏ ଏବଂ ସରପଞ୍ଚ, ୱାର୍ଡ଼ ସଭ୍ୟ ଓ ନାୟବ ସରପଞ୍ଚ ମିଶି ଗ୍ରାମ ପଞ୍ଚାୟତ ଗଠନ କରିଥାନ୍ତି।